ମାନେ ଚାଉଳ ଦିଅନ୍ତୁ, ମୁଁ ଚାଉଳ ଦବା ପାଇଁ ଆମର କିଛି ନାହିଁ ଆପତ୍ତି, କିନ୍ତୁ ଆମର ମୂଳ କଥା ହଉଛି ଯୋଉ ଚାଉଳଟା ଯୋଉ ଓଡିଶା ଗୋଟେ ବଳକା ଉତ୍ପାଦନ ତୃତୀୟ ରାଜ୍ୟ ଉତ୍ପାଦନ ରାଜ୍ୟରେ ହଉଛି ଏବଂ ଆମର ଯୋଉ ଏଫସିଆଇ ପୁଲକୁ ଦଉଛି ଏବଂ ଏଫସିଆଇ ଯୋଉ ପ୍ରୋକ୍ୟୁରମେଣ୍ଟ ନଉ ନେଇ ଆମ ଚାଷୀ ମାନେ ହଇରାଣରେ ପଡୁଛନ୍ତି। ଯଦି ତାକୁ ଏଇଟା ସହଯୋଗ କରିବ ତାହେଲେ ମୁଁ ସେଟା ତାଙ୍କର କଣ ଡିକ୍ଲାରେସନ ହେଇଛି ଯୋଉ ପ୍ରୋକ୍ଲାମେସନ କାଲି ତାକୁ ଦେଖାଗଲେ ହବ ଏବଂ କେତେ ଭାବରେ ଆମର ଗୋଡାଉନରେ ରହିବ କି କୋଉଠୁ ଚାଉଳ ସେଠୁ ଯିବ କିମ୍ବା ଆସିବ ଏ କଥାକୁ ଦେଖିଲେ ଜଣାଯିବ। କିନ୍ତୁ ମୂଳ କଥା ହଉଛି ଯୋଉଟା କି ଆମର ଥରେ କୃଷିର ଯେ ଜନକ କହିଥିଲେ ଡକ୍ଟର ଏମ ଏସ୍ ସ୍ୱାମୀନାଥନ୍ ଯେ ଆମକୁ ଫୁଡ ସିକ୍ୟୁରିଟି ଦରକାର ଏବଂ ଆମକୁ ଗୋଟେ ନ୍ୟୁଟ୍ରିସନାଲ ସିକ୍ୟୁରିଟିର ଫୁଡ ସିକ୍ୟୁରିଟି ତ ଦରକାର। ଆମର ଯୋଉ ଆଗ୍ରୋ କ୍ଲାଇମେଟିକ ଜୋନ 10ଟା ଅଛି କିନ୍ତୁ ଏଭଳି ପ୍ରଡକ୍ଟିଭ ଦରକାର ଏବଂ ପ୍ରୋକ୍ୟୁରମେଣ୍ଟ ଏବଂ ଯାହା ପାଖରେ ନାହିଁ କିମ୍ବା ସେ ଲୋକଙ୍କ ପାଖରେ ପହଞ୍ଚ ହବା ଦରକାର ଯେମିତିକି ସେ ନ୍ୟୁଟ୍ରିସନ ଆଉ ମାଇକ୍ରୋ ନ୍ୟୁଟ୍ରିସନ ଯେମିତି ଆଜି କହୁଛେ ଆମେ ଡେଭଲପମେଣ୍ଟର ବିଭିନ୍ନ କଥାରେ ଆମେ ଯେ ଜୀବନ ଜୀବିକା କଥା ଆଉ ନାହିଁ, ଆମେ ଇନକମ୍ କେତେ ଜେନେରେଟ କରୁଛେ ଏବଂ ଯୋଉ ମାର୍ଜିନାଲାଇଜ ଯୋଉମାନେ ଅଛନ୍ତି ତାଙ୍କର ଜୀବନ ଜୀବିକା କଥା ଉଠିପାରେ କିନ୍ତୁ ଇନକମ୍ ଜେନେରେସନ ଆଡକୁ ଆମେ ଯାଉଛେ ନା ନାହିଁ। ଯେମିତି ଆମେ ପର କ୍ୟାପିଟାରେ ଗଲା ସରକାର ବେଳେ ଆମେ 11,000ରୁ ଲକ୍ଷେ 65,000 ଯାଏ ଯାଇଥିଲେ କିନ୍ତୁ ଆମର ଡିମାଣ୍ଡ କାହିଁକି ସ୍ପେଶାଲ ଆସୁ ସ୍ପେଶାଲ କାଟେଗୋରୀ ଯୋଉଟା ନିଜେ ବିଜେପି 14 ମସିହାରେ ଦେଇଥିଲା ଯେ ଆମେ ଓଡିଶାକୁ ପ୍ରତିଶ୍ରୁତି ଦେଇଥିଲା ଦବୁ ବୋଲି ଏଯାଏଁ ହେଇପାରିନି କିମ୍ବା ସ୍ପେଶାଲ ଡିସ୍ପେନ୍ସେସନ ଦବା ପାଇଁ କାରଣ ଆମକୁ ପଞ୍ଜାବ ଆଉ ମହାରାଷ୍ଟ୍ର ପର କ୍ୟାପିଟା ସାଙ୍ଗରେ ସମକକ୍ଷ ହବାକୁ ପଡିବ। ସେଇଭଳି ଆମେ ଫୁଡ ସିକ୍ୟୁରିଟି ସାଙ୍ଗରେ ଆମେ ଫୁଡ ପ୍ରଡକ୍ସନ ଆଉ ସେଲ୍ଫ ତାକୁ ଡିଷ୍ଟ୍ରିବ୍ୟୁସନ ସାଙ୍ଗରେ ଆମର ନ୍ୟୁଟ୍ରିସନର ଗୋଟେ ଲୋକାଲ ନ୍ୟୁଟ୍ରିସନାଲ ସିମ୍ଫୋନି ଯାହା ହଉଛି ଏଇଟା ମୋର ଭାଷା ନୁହେଁ, ଡକ୍ଟର ଏମ ଏସ୍ ସ୍ୱାମୀନାଥନ୍ ଯିଏ ଜନକ ଥିଲେ ତାଙ୍କରି ଭାଷା ଏବଂ ସେଇ ତାକୁ ହିଁ ଆଣିବାକୁ ପଡିବ ଏବଂ ସେଥିରେ ଏ ସରକାର 2 ବର୍ଷରେ କେତେ ପଦକ୍ଷେପ ନେଇଛନ୍ତି କିମ୍ବା ନଉଛନ୍ତି ଏବଂ ଆମେ ତାକୁ ଆଶା କରୁଛୁ। ଦୁଇରେ ଯୋଉଟା କହୁଛନ୍ତି ଯେ ଆମର ରଙ୍ଗ ବଦଳା ସରକାର ଥିଲା ଏଇଟା ଦୁର୍ଭାଗ୍ୟଜନକ କଥା। ଜନଗଣ ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ମିଡିଆରୁ ଯେ ରଙ୍ଗ ବଦଳା ସରକାର କିଏ ଏବଂ କେବଳ ଯୋଜନାର ନାଁକୁ ପରିବର୍ତ୍ତନ କରି କିଭଳି ରଙ୍ଗ ବଦଳା ଯାଇଛି ଏବଂ ଏଇ ସରକାର ବେଳେ ହିଁ ତାହା ହେଇଛି ଏବଂ ଆମେ ଯୋଉ ବିଭିନ୍ନ କ୍ଷେତ୍ରରେ ଯୋଉ 24 ବର୍ଷର ସରକାରରେ ଯୋଉଭଳି ଭାବରେ ଆମର ଯୋଉ ଅଭିବୃଦ୍ଧି ହାର କମ୍ ଠାରୁ ନେଇକରି ଆମ ଗ୍ରାଣ୍ଟ ଆସିବା କମ୍ ଠାରୁ ନେଇକରି ଓଡ଼ିଶାର ଏବଂ ଆମେ ଯେତେବେଳେ ଲକ୍ଷ୍ୟ ରଖୁଛେ ଯେ 36 ମସିହା ଆଉ 10 ବର୍ଷ ପରେ ଆମେ 500 ବିଲିୟନ ଇକୋନୋମିରେ ପହଞ୍ଚିବା ସେଥିପାଇଁ ଯୋଉ ଠୋସ୍ ପଦକ୍ଷେପ ଆମର ଯୋଉ ମାୟୋପିକ ଭ୍ୟୁ ନିଆଯାଉଛି ଆମର ଯୋଉ ଅଭିବୃଦ୍ଧି ହାର ତାକୁ ଯଦି ଆମେ 16% କି 14% ନ ରଖିପାରିବା ଏଇଟା ବିଶେଷଜ୍ଞ ମାନଙ୍କର ମତ, ଡୋମେନ୍ ଏକ୍ସପର୍ଟଙ୍କ ମତ, ତାହେଲେ ଆମେ 9% ଅଭିବୃଦ୍ଧି ହାରକୁ ରଖି ଆମେ ଯଦି 7% ତାକୁ ଆଚିଭମେଣ୍ଟ କରିବା ଆମର ଦେଖିବେ ଏଗ୍ରିକଲଚରାଲ ଅଭିବୃଦ୍ଧି ହାର କମିଛି, ଆମର ସର୍ଭିସ ସେକ୍ଟରରେ କମିଛି, କୃଷିରେ ବୃଦ୍ଧି ଅଧା ହେଇଛି ଗଲା 2 ବର୍ଷରେ 7.6 ରୁ 3.8, ଶିଳ୍ପରେ 8.7 ରୁ 6.1, ସର୍ଭିସ ସେକ୍ଟରରେ 11.5 ରୁ 10%। ତେଣୁ ତାକୁ ଆମେ ଯଦି ଏବଂ ଯୋଉ ଟାର୍ଗେଟକୁ ତାକୁ ଆମେ ରଖିବା ନାହିଁ ଏବଂ ଆମେ ଯଦି ଟାର୍ଗେଟ ନ ରଖିବା ତା ଆଚିଭମେଣ୍ଟ କିଭଳି ଭାବରେ ହବ ଏଇଟା ସାଧାରଣ ନାଗରିକ ହିସାବରେ ଆମେ ବୁଝିପାରୁନୁ କିମ୍ବା ଯୋଉମାନେ ଯୋଉମାନେ ମାନେ ଆମେ 500 ବିଲିୟନ ଇକୋନୋମିରେ କିଭଳି ପହଞ୍ଚିବା। ଓଡ଼ିଶାକୁ ଆହୁରି 17 ବର୍ଷ 20 ବର୍ଷ ଅପେକ୍ଷା କରିବାକୁ ପଡିବ ସେଇ ଟାର୍ଗେଟରେ ପହଞ୍ଚିବା ପାଇଁ ଏବଂ ଆମେ ଯୋଉ 24 ମାସର ସରକାରରେ ଯୋଉଭଳି ଭାବରେ ମହିଳାଙ୍କ ନିର୍ଯାତନା ତାକୁ କମିବା ପାଇଁ ଯୋଉ ପଦକ୍ଷେପ 48,799 ଏନସିଆରବି ର ରିପୋର୍ଟ ଅନୁସାରେ ଆମେ ଯୋଉ ଯୌନ ନିର୍ଯାତନାରେ ଆମେ ଯୋଉ ପ୍ରଥମ କି ସେଇଭଳିଆ ସେଇ ଧାଡିରେ ଅଛୁ ହିଂସାରେ ଏନସିଆରବି ର ରିପୋର୍ଟ ଅନୁସାରେ ମହିଳାଙ୍କ ଅପରାଧରେ ଏବଂ ସେସବୁ ବିଷୟରେ ଏବଂ ଆମ ଏଫଡିଆଇ ଯୋଉ ଇନଭେଷ୍ଟମେଣ୍ଟ ଆସୁଛି କିନ୍ତୁ 39 କୋଟି ଟଙ୍କା ମାତ୍ର ଆସିଛି ଏବଂ ଆମର ଆପଣ ଜାଣିଛନ୍ତି ଜେଏସଡବ୍ଲ୍ୟୁ ଏସ୍ ରାମ ଏନ୍ ରାମ ଯୋଉ ସେମି କଣ୍ଡକ୍ଟର କଥା କୁହାଯାଉଛି ସେ ଓଡ଼ିଶାରୁ ଆଜି ପଳେଇଛି ଏବଂ ଜେଏସଡବ୍ଲ୍ୟୁ ତାର ଯୋଉ ଇଲେକ୍ଟ୍ରୋନିକ୍ସ ଆନ୍ଧ୍ରକୁ ପଳଉଛି। ଅନ୍ୟ ବିଭିନ୍ନ ଯୋଉଟା ବଡ ବଡ ଇନଭେଷ୍ଟମେଣ୍ଟ ସେମାନେ ଆମ ଇନଭେଷ୍ଟମେଣ୍ଟର ଇକୋସିଷ୍ଟମ ସାଙ୍ଗରେ ଆମର ଯୋଉଗୁଡ଼ିକ ବଡ ଇନଭେଷ୍ଟମେଣ୍ଟ ଆସିବାର ଯୋଉ ପ୍ରୟାସ ଆଜି 2 ବର୍ଷରେ ତାର ପଦକ୍ଷେପ କାହିଁକି ସନ୍ଦିହାନ ଲାଗୁଛି ଏବଂ ତାର ଦୃଶ୍ୟମାନ ହଉନି, ଓଲଟା ଯୋଉ ଇନଭେଷ୍ଟମେଣ୍ଟ ଏମଓୟୁ ଘୋଷଣା କରାଯାଇଥିଲା ସେ ପଳଉଛି। ତେଣୁ ଏଭଳି କ୍ଷେତ୍ରରେ ଆମର ରପ୍ତାନି ସୂଚନାଙ୍କରେ ଯୋଉଠି 300 କୋଟି ରପ୍ତାନି ଥିଲାବେଳେ ନବୀନ ସରକାର ତାକୁ ଆମ ଦେଶର 7ମ ରପ୍ତାନି ରାଜ୍ୟକୁ ଆଣିଥିଲେ ପହଞ୍ଚ କରିଥିଲେ।
आज ता 15तम स्थान को खसिलाणी। जदि आपंक आम भिडी भल लगा तेब आम चैनल को लाइक शेयर सब्सक्राइब करने को जमा भी भूलु नहीं।